କ'ଣ କଲି ଯେ ଏତେ ଭଲ ଠାକୁରକୁ ବାଛି ବାଛିକା ନେଇକି ଆଇଲି, ମୋବାଇଲ ଧରୁଛନ୍ତି। ଏ ଶଳା ବେଟା ମାଷ୍ଟର ଜମା ସହିପାରୁନି। ହଉ ସାର୍, ଛୋଟ ଛୁଆ ଗୁଡ଼ାକୁ ନେଇ ଆସୁଛନ୍ତି। ଠାକୁର ସେମିତିରେ ସ୍ଥାପିତ ବି ହେଇସାରିଲାଣି, ଆଉ ଏଇନେ ଗରମ ଖାଇବାଟା ଉଚିତ ହବନି। ନନାକୁ କହିକି ପୂଜାଟା କରେଇ ଦିଅନ୍ତୁ। ତୁ ଟୋକା, ପୁରା ବ୍ରହ୍ମାଣ୍ଡରେ ବୁଲି ବୁଲିକା ଏଇ ଗୋଟିଏ ମୂର୍ତ୍ତି ପାଇଲୁ? ହେ ହେ, କଣ ସାର୍ ଥଟ୍ଟା କରୁଛନ୍ତି? ବ୍ରହ୍ମାଣ୍ଡରେ କାହିଁ ଖୋଜିବି? ମାର୍କେଟରେ ଖୋଜିଲି ବା, ଖୋଜି ଖୋଜି ଏଇ ମୂର୍ତ୍ତିଟା ପାଇଲି। ବଢିଆ ହେଇନି? ଦେଖିଲେ ଗଣେଶ ଠାକୁର କେମିତି ମୋବାଇଲ ଧରିଛନ୍ତି? ଖାଲି କଣ ଗଣେଶ ଠାକୁର, ତାଙ୍କ ବାହାନକୁ ଦେଖ, ମୂଷା ବି, ସିଏ ବି ଗୋଟେ ମୋବାଇଲ ଧରିଛନ୍ତି। ଏ ଆଜିକାଲିକା ଠାକୁର। ହେ, ଟୋକା, ଗୋଟେ କଥା କହିଲା ବେଳକୁ ସେ ମୋ ସହିତ ଥଟ୍ଟା କରୁଛୁ ବସିକି। ଆଉ ସାର୍, ମୁଁ ଥଟ୍ଟା କଣ ପାଇଁ କରିବି ଯେ? ମୋବାଇଲ ଧରିଛନ୍ତି ଗଣେଶ ଠାକୁର, ଆଉ ମୁଁ ତାଙ୍କ ବାହାନ ଭଲ ଦେଖାଉନି? କହିଲା ବଡ଼ ବଡ଼ ପାଟିରେ, ମୁଁ ଗଣେଶ ପୂଜାର ପୁରା ଦାୟିତ୍ୱଟା ନେବି। ଏମିତି ଦାୟିତ୍ୱ ନେଇଛି, ଗଣେଶ ଠାକୁରକୁ ଦେଖିଲା ବେଳକୁ ନେଇକି ଆଉଛି ମୂର୍ତ୍ତି, ମୋବାଇଲ ଧରୁଛନ୍ତି। ବ୍ରାହ୍ମଣ ନେଇକି ଆଇଲା ବେଳକୁ ଗୁଙ୍ଗା ନେଇକି ଆଉଛି। ଆଁ, ଭୋଜିରେ କ'ଣ କରୁଥିବ ତା ମା ଗଙ୍ଗେଇ ଜାଣେ। ଭୋଜି କଥା ଚିନ୍ତା କରନ୍ତୁନି ସାର୍, ଭୋଜି ପୁରା ଏକ ନମ୍ବର ହେଇଛି, ଏକ ନମ୍ବର। ତୁ କୋଉଠୁ ଉଠେଇକି ଆଣିଥିଲୁ କିରେ ଟୋକା? ଆଁ, ଏ କ'ଣ ସେତେବେଳୁ ଚୁପ୍ ହେଇକି ଠିଆ ହେଇଛନ୍ତି, ମନ୍ତ୍ରପାଠ ପଢୁନାହାନ୍ତି? ଏମିତି ଠିଆ ହେଇକି ରହିଲେ କେମିତି ଆମେ ପୁଷ୍ପାଞ୍ଜଳି ଦବୁ ବା? ଆଁ, ଏ କ'ଣ ଗୁଟୁକା ଖିଆ ନନାକୁ ଉଠେଇକି ନେଇକି ପଳେଇ ଆଇଛୁ କିରେ ଟୋକା? ନାଇଁ ନା ସାର୍, ମୁଁ ଗୁଟୁକା ଖିଆ ନନାକୁ କ'ଣ ପାଇଁ ଉଠେଇକି ନେଇକି ଆସିବି? ଇଏ ଭଲ ନନା। ସେ ଠାକୁରଙ୍କୁ ମାନସିକ କରିଥିଲେ, 12ଟା ପରେ ଆଉ ସେ ପାଟିରୁ ବଚନ ବାହାର କରିବେନି। ଆଉ ମୋତେ କୋଉଠି ନନା ମିଳିଲେନି, ମୁଁ ସେଇଥିପାଇଁ ତାଙ୍କୁ ନେଇକି ପଳେଇ ଆସିଲି।